ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଫେସ୍ ରିଭିଲ୍ କରିବାର ନଥିଲା। ଯେମିତିକା ଆପଣମାନେ ଆଗ ଭିଡ଼ିଓ ସବୁ ଦେଖୁଥିଲେ, ସେମିତିକା ନୋଟ୍ସରୁ ହିଁ ମୋର ଭିଡ଼ିଓ କରିବାର ଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଆଉ ଯେଉଁଠି ବି ମୋର କିଛି ମିଷ୍ଟେକ୍ସ ହେଉଛି, ମୁଁ ତ ଜାଣିଛି ମୁଁ ମିଷ୍ଟେକ୍ସ କରୁଛି, କାହିଁକି ନା କେହି ବି କୌଣସି ବି ଗ୍ରାମାରକୁ ବା କୌଣସି ବି ସାହିତ୍ୟକୁ ଏକ୍ସପ୍ଲେନ୍ କରିକିନା ବହୁତ ଭଲ ଭାବରେ ବୁଝେଇ ପାରନ୍ତି ନାହିଁ। ସମସ୍ତେ ଯେତେ ବଡ଼ ପ୍ରଫେସର ହେଲେ ବି ତାଙ୍କର କିଛି ନା କିଛି ଭୁଲ ଥାଏ। ତ ମୋର ବି ଭୁଲ ଅଛି, ମୁଁ ଜାଣିଛି। ଆପଣମାନେ ମୋତେ ଜଣାନ୍ତୁ ନା। ଆପଣମାନେ ନା ଭିଡ଼ିଓକୁ ଲାଇକ୍ କରୁଛନ୍ତି, ନା କମେଣ୍ଟସ୍ ଦେଉଛନ୍ତି, ନା ହିଁ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଗୋଟେ ଯେଉଁ ଆରମ୍ଭ କରିଛି, ଗୋଟେ ନ୍ୟୁ ପ୍ରୋଗ୍ରାମ୍ ଆରମ୍ଭ କରିଛି ଓଡ଼ିଆ ଭାଷା ସାହିତ୍ୟକୁ ଜଣାଇବା ପାଇଁ, ଏଥିରେ ଯଦି ଆପଣମାନଙ୍କ ସହଯୋଗ ନ ରହିବ, ମୁଁ କେମିତି ଆଗେଇବି କୁହନ୍ତୁ? ଏବେ ତ ଗ୍ରାମାର ସେକ୍ସନ୍ ଚାଲିଛି, କିନ୍ତୁ ୟାପରେ ଆମେ ଓଡ଼ିଆ ଲିଟରେଚର୍ ସେକ୍ସନ୍କୁ ଯିବା। ଓଡ଼ିଆ ଲିଟରେଚର୍, ଓଡ଼ିଆ ଭାଷା ସାହିତ୍ୟ ଉପରେ ବହୁତ କିଛି କଥା ଅଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି, ସେଇଟା ବୋଧେ ସମୁଦ୍ର ଯଦି ହେବ, ଓଡ଼ିଆ ଭାଷା ସାହିତ୍ୟ ଯଦି ଗୋଟେ ସମୁଦ୍ର ହେବ, ତେବେ ମୋ ଜ୍ଞାନ ସେଥିରେ ଗୋଟେ ଶଙ୍ଖ ସଦୃଶ। ଆଉ ମୁଁ ବୋଧେ ଆପଣଙ୍କୁ ବହୁତ କମ୍ ଜ୍ଞାନ ଦେଇପାରୁଛି, ମୁଁ ଜାଣିଛି। ଆଉ ଯେଉଁ ବି ଜ୍ଞାନ ମୁଁ ମୋ ଗୁରୁମାନଙ୍କଠୁ ଶିଖିଛି, ସେଇ ଜ୍ଞାନ ହିଁ ଆପଣମାନଙ୍କୁ ଦେଉଛି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ଯେମିତିକି ପୂର୍ବ ଭିଡ଼ିଓରେ ଆମେ ପଢ଼ୁଥିଲେ ପଦ ନିର୍ଣ୍ଣୟ ଉପରେ, ପଦ ନିର୍ଣ୍ଣୟର ବିଶେଷ୍ୟ ଓ ବିଶେଷଣ ଉପରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଦେଇଛେ। ଯେଉଁମାନେ ବି ଏଇ ଆଲୋଚନା ଦେଖିନାହାନ୍ତି, ତ ପ୍ଲିଜ୍ ଯାଇ କାଲିର ଭିଡ଼ିଓ ଦେଖିଦିଅନ୍ତୁ। ତ ଆଜି ଆମେ ପଢ଼ିବା ସର୍ବନାମ ଆଉ ଅବ୍ୟୟ ଉପରେ। ତ ସର୍ବନାମ କ'ଣ? ଯେଉଁ ପଦ ବିଶେଷ୍ୟ ଓ ବିଶେଷଣ, ବିଶେଷ୍ୟ, ବିଶେଷଣ ଆଉ ବାକ୍ୟାର୍ଥର ପରିବର୍ତ୍ତରେ ବ୍ୟବହୃତ ହୁଏ, ତାହାକୁ ଆମେ କହିବା ସର୍ବନାମ। ତ ସର୍ବନାମଟି ଆମେ କ'ଣ, ମାନେ ବିଶେଷ୍ୟ ବଦଳରେ, ବିଶେଷର ଅଲ୍ଟରନେଟିଭ୍ରେ ବ୍ୟବହୃତ ହେଉଥିବ, ନହେଲେ ବିଶେଷଣର ଅଲ୍ଟରନେଟିଭ୍ରେ ବ୍ୟବହୃତ ହେବ, ନହେଲେ ବାକ୍ୟାର୍ଥ, ମାନେ ଯେଉଁ ବାକ୍ୟର ଗୋଟେ ବାକ୍ୟର ଅର୍ଥର ଅଲ୍ଟରନେଟିଭ୍ ପାଇଁ ଯେଉଁଟା ବ୍ୟବହୃତ ହେଉଥିବ, ତାକୁ ଆମେ କହିବା ସର୍ବନାମ। ଯେମିତି ବିଶେଷ୍ୟ ପରିବର୍ତ୍ତେ ଦେଖିବା, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରିଟି ପୁତ୍ର ଥିଲେ। ଏଠି ଏ ଯେଉଁ ତାଙ୍କର, ଏଇଟା ହେଉଛି ସର୍ବନାମ। ଆଚ୍ଛା, ଏ ଯେଉଁ ତାଙ୍କର, ଏଇଟା କାହାକୁ ବୁଝଉଛି? ଏଇଟା ବୁଝାଉଛି ଦଶରଥ। ଦଶରଥ ଅଯୋଧ୍ୟାର ରାଜା ଥିଲେ, ଦଶରଥଙ୍କର ଚାରିଟି ପୁତ୍ର ଥିଲେ। ଏଠି ଦଶରଥଙ୍କର କାଟିକିନା ତାଙ୍କର ହେଲା। ତ ଏଇଟା ଦଶରଥ, ଏ ବାକ୍ୟରେ ଦଶରଥ କ'ଣ? ଏ ବାକ୍ୟରେ ଦଶରଥ ହେଉଛନ୍ତି ବିଶେଷ୍ୟ। ତ ଏ ଦଶରଥଙ୍କ ବଦଳରେ ଯେହେତୁ ତାଙ୍କର ବ୍ୟବହୃତ ହେଇଛି, ତ ଏଇଟା ହେଉଛି କ'ଣ? ବିଶେଷ୍ୟ ପରିବର୍ତ୍ତେ ସର୍ବନାମ। ତାପରେ ଜାଣିବା ବିଶେଷଣ ପରିବର୍ତ୍ତେ ସର୍ବନାମ କ'ଣ? ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ, ମାତ୍ର ଯୁଧିଷ୍ଠିର ତାହା ନଥିଲେ। ଯୁଧିଷ୍ଠିର କ'ଣ ନଥିଲେ? ଅଭିମାନୀ ନଥିଲେ। ତାମାନେ ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ। ଏଠି ଅଭିମାନୀଟା କ'ଣ? ଏଠି ଅଭିମାନୀ ହେଉଛି କ'ଣ? ବିଶେଷଣ। ତ ଏଇ ଯେଉଁ ବିଶେଷଣଟା ହେଉଛି ଯୁଧିଷ୍ଠିର ନଥିଲେ, ତେଣୁ ଏଠି ବିଶେଷଣ ପରିବର୍ତ୍ତେ ଏଇଟା ବ୍ୟବହୃତ ହେଲା ନା ନାହିଁ, ଏଇ ଯେଉଁ ସର୍ବନାମଟା? ତାପରେ ଯିବା ବାକ୍ୟାର୍ଥ ପରିବର୍ତ୍ତେ। ବାକ୍ୟର ମାନେ ରାମ ବଡ଼ କୃପଣ, ଏହା କିଏ ନ ଜାଣେ? ଆଚ୍ଛା, ଏଇ ଯେଉଁ ଏହା, ଏଇଟା ହେଉଛି ସର୍ବନାମ। ତ ଏଇ ଯେଉଁ ଏହା ମାନେ କ'ଣ? ରାମ ବଡ଼ କୃପଣ, ଏ କଥାଟି କିଏ ନ ଜାଣେ? ଏଇ ବାକ୍ୟଟାର ଅର୍ଥଟାକୁ କିଏ ଡିଫାଇନ୍ କରୁଛି? ଏଇ ଯେଉଁ ଏହାଟା। ତ ଆମେ ଜାଣିଲେ ଏଇ ଯେଉଁ ସର୍ବନାମ ମାନେ ଡିସାଇଡ଼୍ ହୁଏ, ଏଇଟା ତିନିଟା ଅର୍ଥରେ ମାନେ ଡିସାଇଡ଼୍ ହୁଏ। ଗୋଟେ ହେଉଛି ବିଶେଷ୍ୟ ପରିବର୍ତ୍ତେ, ବିଶେଷଣ ପରିବର୍ତ୍ତେ, ବାକ୍ୟାର୍ଥ ପରିବର୍ତ୍ତେ। ତ ସର୍ବନାମ ବୋଲି ଆମେ କାହାକୁ କହିବା? ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥର ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ଆମେ କହିବା ସର୍ବନାମ। ଏବେ ଜାଣିବା ସର୍ବନାମ କେତେ ଭାଗରେ ବିଭକ୍ତ ଓ କ'ଣ। ସର୍ବନାମ ପ୍ରଧାନତଃ ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଉଛି ପୁରୁଷବାଚକ, ଗୋଟେ ହେଉଛି ପ୍ରଶ୍ନବାଚକ, ଗୋଟେ ହେଉଛି ନିର୍ଦ୍ଦେଶାତ୍ମକ, ଗୋଟେ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ, ଆଉ ଗୋଟେ ହେଉଛି ସମୁଚ୍ଚୟୀ ସର୍ବନାମ। ତେବେ ଆମେ ଜାଣିବା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କ'ଣ। ଏଥିରେ ଯିବ ମୁଁ, ତୁମ୍ଭେ, ସେ, ସେମାନେ। ମୁଁ ଗୋଟିଏ ଭଲ ପିଲା। କିଏ ଭଲ ପିଲା? ମୁଁ ଗୋଟିଏ ଭଲ ପିଲା। ତ ଏଇ ଯେଉଁ ମୁଁ, ଏଠି କ'ଣ? ବିଶେଷ୍ୟ। ତ ବିଶେଷ୍ୟ ଅଲ୍ଟରନେଟିଭ୍ରେ କ'ଣ ବ୍ୟବହାର ହେଲା? ମୁଁ। ତ ମୁଁ, ତୁମ୍ଭେ, ସେ, ସେମାନେ ଆଉ ଏମାନେ, ଏଗୁଡ଼ା ସବୁ ହେବ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଯେଉଁଟାକି ମାନେ କ'ଣ, ପୁରୁଷ ବା ବ୍ୟକ୍ତିର ଅଲ୍ଟରନେଟିଭ୍ ପାଇଁ ବ୍ୟବହୃତ ହୁଏ, ନାଁର ଅଲ୍ଟରନେଟିଭ୍ରେ ସବୁ ବ୍ୟବହୃତ ହୁଏ। ପ୍ରଶ୍ନବାଚକ ସର୍ବନାମ କିଏ, କ'ଣ, କାହାକୁ, କେମିତି, ଏସବୁ ଯେଉଁ ସର୍ବନାମ ଗୁଡ଼ାକ ରହିଲା, ଏଗୁଡ଼ାକ ହେଉଛି ପ୍ରଶ୍ନବାଚକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ ଯେଉଁଟାକି ଜଣଉଥିବ। ନିର୍ଦ୍ଦେଶାତ୍ମକ ସର୍ବନାମ ହେଉଛି ଯାହା, ତାହା, ଏହା, ଏହି, ଏସବୁ ହେବ କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ୟାର ଗୋଟେ ଉଦାହରଣ ମେ ବି ଦେଇଦେଲେ ଆପଣମାନେ ବହୁତ ଭଲ ଭାବରେ ଜାଣିଯିବେ। ତ ସେ ଉଦାହରଣଟି ହେଉଛି, ଉଦାହରଣ ହେଉଛି ଯାହା, ତାହା। ଯାହା ତମେ ଆଣିବ ତା ମୁଁ ଖାଇବି। ତ ଏ ଯେଉଁ ତା ମୁଁ ଖାଇବି, କ'ଣ ଖାଇବି? ଯେଉଁଟା ବାପା ଆଣିବେ, ବା ଯାହା ହେଉଛି ତୁମେ ଆଣିବ। ତ ଏଇ ଯେଉଁ ଯାହାଟା ରହିଲା, ଏଇ ଯାହାକୁ ମାନେ ନିର୍ଦ୍ଦେଶ କରୁ, ଯେଉଁ ତାହା ଖାଇବି କାହାକୁ ନିର୍ଦ୍ଦେଶ କରୁଛି? ଯାହାକୁ। ତ ଯାହା, ତାହା, ଏହା, ଏହି, ଏଗୁଡ଼ା ସବୁ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଯେଉଁଟାକି ହେଉଛି, ସରି ସରି, ଯେଉଁଟାକି ପୁରୁଷ ବା ବ୍ୟକ୍ତିର ଅଲ୍ଟରନେଟିଭରେ ବ୍ୟବହୃତ ହୁଏ, ମୁଁ, ତୁମ୍ଭେ, ସେ, ସେମାନେ। ପ୍ରଶ୍ନବାଚକ ସର୍ବନାମ କ'ଣ? କିଏ, କ'ଣ, କାହାକୁ। କିଏ ଆସିଛି, କ'ଣ କହୁଛି, ଏସବୁ ଏଠି ମାନେ କିଏ, କ'ଣ, କାହାକୁ, ଏସବୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ତାପରେ ନିର୍ଦ୍ଦେଶାତ୍ମକ ସର୍ବନାମ, ଯେଉଁ ସର୍ବନାମ ଗୁଡ଼ିକ କିଛି ଗୋଟେ ନିର୍ଦ୍ଦେଶ କରୁଥିବ, ଯେମିତି ଯାହା, ତାହା, ଏହା, ଏହି, ଏଗୁଡ଼ାକ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। କେତେକ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। ଯେଉଁ ସର୍ବନାମଟି ଗୋଟେ ବାକ୍ୟରେ କିଛିଟା ଜିନିଷକୁ ଅପେକ୍ଷା କରିଥିବ, ସେଟାକୁ କୁହାଯାଏ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ସେଥିରେ ଯିବ ଯେ, ସେ, ଯାହାକୁ, ତାହାକୁ। ଯିଏ ପ୍ରଥମେ ଆସିବ ସେ ଫଳ ଖାଇବ। ତ ଫଳ ଖାଇବାଟା କାହାକୁ ଅପେକ୍ଷା କଲା? ଯିଏ ପ୍ରଥମେ ଆସିବ ତାକୁ ଅପେକ୍ଷା କଲା। ଯଦି ଯିଏ ଆଗ ଆସିବ ମୁଁ ତା ସହିତ ଯିବି, ତାହେଲେ ମୁଁ ଯିବା କାହା ସହିତ କାହା ଉପରେ ଡିପେଣ୍ଡ କଲା? ଯିଏ ଆଗ ଆସିବ ତା ଉପରେ ଡିପେଣ୍ଡ କଲା। ସମୁଚୟ ସର୍ବନାମ, ଯେଉଁ ସର୍ବନାମ ଦୁଇଟି ବାକ୍ୟକୁ ଯୋଗ କରେ ତାକୁ କୁହାଯାଏ ସମୁଚୟ ସର୍ବନାମ। ଏଠି ସର୍ବନାମଟା ଅବ୍ୟୟର କାମ କରିବ ଆଉ ମାନେ ଦୁଇଟା ଇଏକୁ ଯୋଗ କରିବ। ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀ ଜାଣେ। ତ ଏଠି ଯେଉଁ ଯେ ନାମକ ସର୍ବନାମଟା ରହିଲା, ଏଇଟା ଦୁଇଟା ବାକ୍ୟକୁ, ଏପରି ଲୋକ ନାହିଁ ମହାତ୍ମା ଗାନ୍ଧୀ ଜାଣେ, ଏ ଦୁଇଟା ବାକ୍ୟକୁ କିଏ ଯୋଡ଼ିଲା? ଏ ଯେଉଁ ଯେ ସର୍ବନାମଟି ଯୋଡ଼ିଲା। ଏବେ ଜାଣିଗଲେ ଆମେ ସର୍ବନାମ ଉପରେ। ଏବେ ଯିବା ଆମେ ଅବ୍ୟୟ ଉପରକୁ। ଅବ୍ୟୟ କାହାକୁ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି, କାଳ ଇତ୍ୟାଦି ଭେଦରେ କୌଣସି ବ୍ୟୟ ବା ପରିବର୍ତ୍ତନ ହୁଏ ନାହିଁ, ତାହାକୁ କୁହାଯାଏ ଅବ୍ୟୟ। ଅବ୍ୟୟ, ଯାହା ବ୍ୟୟ ହୁଏ ନାହିଁ ତାହା ଅବ୍ୟୟ ନା। ଏଇଟା ଏଇ ଯେଉଁ ଅବ୍ୟୟ କାହାକୁ କୁହାଯିବ? ଯେଉଁ ପଦ ହେଉଛି ଉଭୟ ତିନିଟା ଯେଉଁ ଲିଙ୍ଗ ଅଛି ଆମର, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଉଭୟ ଲିଙ୍ଗ, ଏସବୁ ଯେଉଁ ଅଛି, ଏଇସବୁ ଲିଙ୍ଗମାନଙ୍କ ପାଖରେ ଯାହା ସମାନ ରହୁଥିବ, ବଚନ ଭେଦରେ ଏକ ବଚନ ପାଖରେ ଯାହା, ବହୁ ବଚନ ପାଖରେ ତାହା ରହୁଥିବ, ବିଭକ୍ତିରେ ବି ସମାନ ରହୁଥିବ। ସବୁ ଯେଉଁ ଆମର ସାତଟା ଯାକ ବିଭକ୍ତି ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ସାତଟା ଯାକ ବିଭକ୍ତିରେ ସମାନ ରହୁଥିବ, ପ୍ରତିଟି କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସବୁ କାଳରେ ସମାନ ରହୁଥିବ, ତାକୁ କୁହାଯାଏ ଅବ୍ୟୟ। ଯେମିତିକା ଓ, ଏବଂ, କିନ୍ତୁ, କଦାଚିତ, ସର୍ବଦା, କ୍ୱଚିତ। ଏବେ ଜାଣିବ ସର୍ବ ଅବ୍ୟୟ ବହୁତ ଅଛି, କିନ୍ତୁ ଜାଣିବା ଯେ ପ୍ରତିଟି ଅବ୍ୟୟ ମାନେ ଅଲଗା ଅଲଗା ୱେରେ ଅଛି। ତ ଜାଣିବା ସେ ଅବ୍ୟୟ ଗୁଡ଼ା। ଗୋଟେ ହେଉଛି ପଦାନ୍ୱୟ ଅବ୍ୟୟ। ଏ ପଦାନ୍ୱୟ ଅବ୍ୟୟ ସବୁ କ'ଣ? ବିନା, ପ୍ରତି, ଅପେକ୍ଷା, ନିମିତ୍ତ, ଅବଧି, ପର୍ଯ୍ୟନ୍ତ, ପ୍ରତି, ବିନା, ସରି, ବିନାଟା ମୁଁ ଦୁଇଥର ଲେଖିଦେଇଛି, ସହିତ, ଛଡ଼ା, ବାବଦ। ଏଗୁଡ଼ା ଏଇ ଅବ୍ୟୟ ପଦ ଗୁଡ଼ିକ କ'ଣ? ଏଇ ଯେଉଁ ଅବ୍ୟୟ ପଦ ଗୁଡ଼ାକ ଯୋଗରେ ଶବ୍ଦ ବିଶେଷ ବିଭକ୍ତି ଯୁକ୍ତ ହୁଏ। ଶବ୍ଦ ଗୁଡ଼ାକ ଗୋଟେ ବିଭକ୍ତି ଯୁକ୍ତ ହୁଏ, ଆଉ ଏଇ ଯେଉଁ ଶବ୍ଦ ସହିତ ଏଇ ଯେଉଁ ଅବ୍ୟୟର ଯେଉଁ ଅନ୍ୱୟ ରହିଲା ବା ସମ୍ପର୍କ ରହିଲା, ତାହାକୁ କୁହାଯାଏ ପଦାନ୍ୱୟ। ଯେମିତିକା ହେଉଛି, ଯେମିତିକା ସୀତା ନିଜ ପତିଙ୍କ ସହିତ ବଣକୁ ଗଲେ। ଏ ଯେଉଁ ସହିତ ନାମକ ଅବ୍ୟୟଟି ରହି, ଏଇ ଯେଉଁ ସହିତ ଅବ୍ୟୟ ରହିଲା, ୟା ପୂର୍ବରୁ ପତିଙ୍କ ସହିତ, ଙ୍କ ର, ପତିଙ୍କର, ଏଇଟା ହେଉଛି ବିଭକ୍ତି। ବିଭକ୍ତି କ୍ଲାସ୍ରେ ଆପଣ ଜାଣିଯିବେ ବିଭକ୍ତି ଏଇଟା କେମିତି ହେଲା। ତ ଏଇ ଯେଉଁ ମୁଁ ତାଙ୍କୁ ଅପେକ୍ଷା କରିଛି, ତାଙ୍କୁ କାହାକୁ? ତାଙ୍କୁ ଅପେକ୍ଷା କରିଛି। ତ ତ ଅପେକ୍ଷା ଇଏରେ ବି ହେଉଛି, ମାନେ ଏଠି କ'ଣ ବିଭକ୍ତିଯୁକ୍ତ ହେଉଛି ଶବ୍ଦ। ତ ଏଇ ଯେଉଁ ଶବ୍ଦ ଆଉ ଅବ୍ୟୟର ଏଇ ଯେଉଁ ଅନ୍ୱୟ ବା ସମ୍ପର୍କଟାକୁ କୁହାଯାଏ ପଦାନ୍ୱୟୀ ଅବ୍ୟୟ। ତାପରେ ବିଭକ୍ତି ସୂଚକ ଅବ୍ୟୟ, କେତେ ଦ୍ୱାରା, ଏଥିରେ କ'ଣ ଯିବ? ଦ୍ୱାରା, ଠାରୁ, କର୍ତ୍ତୃକ, ଦେହି, ଦେଇ, ଏଗୁଡ଼ାକ ହେବ ବିଭକ୍ତି ସୂଚକ ଅବ୍ୟୟ। ତ ବିଭକ୍ତି ସୂଚକ ଅବ୍ୟୟ ଆମେ କାହାକୁ କହିବା? ଯେଉଁ ଅବ୍ୟୟ ବିଭକ୍ତି ପରି କାର୍ଯ୍ୟ କରେ। ବାକ୍ୟରେ ଯେଉଁ ଅବ୍ୟୟ ସବୁ, କେତେଟା ଅବ୍ୟୟ ଥାନ୍ତି ଯେଉଁଟାକି ବିଭକ୍ତି ପରି, ତାଙ୍କ ଦେଇ କିଛି ହେବନି, ତାଙ୍କ ଦ୍ୱାରା କିଛି ହେବନି। ତ ଏଠି ଯେଉଁ ଦ୍ୱାରାଟା, ଏଇଟା ହେଉଛି ଗୋଟେ ବିଭକ୍ତି। ଆମର ଅଛି ଯେଉଁ ବିଭକ୍ତିର 7ଟା ସିମ୍ବଲ, ଟିଏ, କୁ, ଦ୍ୱାରା, ପାଇଁ, ରୁ, ର, ରେ। ଦ୍ୱାରା ଗୋଟେ ସିମ୍ବଲ, ଗୋଟେ ହେଉଛି ବିଭକ୍ତି। ତ ଏଇ ଯେଉଁ ବିଭକ୍ତିଟାକୁ ଦର୍ଶେଇଲା କି ଅବ୍ୟୟ। ତ ଯେଉଁ ଅବ୍ୟୟ ବାକ୍ୟରେ ବିଭକ୍ତି ପରି କାର୍ଯ୍ୟ କରେ, ତାକୁ କୁହାଯାଏ ବିଭକ୍ତି ସୂଚକ ଅବ୍ୟୟ। ତାପରେ ଯିବା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ମାନେ ଦୁଇଟା ବାକ୍ୟକୁ ଯୋଡ଼ୁଥିବ, ଓ, ଏବଂ, ଆହୁରି, ଆଉ, ପୁଣି। ସେ ଓ ସେ ଗାଁକୁ ଗଲେ ଓ ଚାଉଳ ଆଣିଲେ। ଏଠି ଯେଉଁ ଦୁଇଟା ବାକ୍ୟ ରହିଲା, ତାକୁ ଯୋଡ଼ିଲା କିଏ? ଓ। ତୁମେ ଏବଂ ସେ ଏଠାକୁ ଆସ, ଦୁଇଟା ମଣିଷଙ୍କୁ ଯୋଡ଼ିଲା କିଏ? ଏବଂ। ତମର ଆହୁରି ପୁଣି କହିବାର ଅଛି, ତମର ଆଉ ପୁଣି କହିବାର ଅଛି, ଏ ଦୁଇଟାକୁ ଯୋଡ଼ୁଛି କିଏ? ଆହୁରି। ତାପରେ ବିଯୋଜକ ଅବ୍ୟୟ, ଯେଉଁଟାକି ଅଲଗା କରୁଥିବ, କିନ୍ତୁ, ମାତ୍ର, ଅଥଚ, ତଥାପି। ମୁଁ ସେଠିକୁ ଯାଇଥାନ୍ତି କିନ୍ତୁ ସେ ଆସିଲାନି ବୋଲି ଗଲିନି। କିନ୍ତୁ ଏ ଯେଉଁ ସେଠାକୁ ଯାଇଥାନ୍ତି, ଏଇ ଯେଉଁ କଥାଟାରୁ ଅଲଗା କରୁଛି କିଏ? କିନ୍ତୁ। ତାପରେ ପରିମାଣ ସୂଚକ ଅବ୍ୟୟରେ ହେବ ଏତେ, ଯେତେ, ଏତିକି, ସେତିକି। ଏତେ ଖାଇବାକୁ ଦେଇଦେଲ, ଏତିକି ଖା, ସେତିକି ଥାଉ। ଏଇଟା କ'ଣ ଗୋଟେ ପରିମାଣକୁ ବୁଝାଉଛି। କାଳବୋଧକ, ଏହି କ୍ଷଣି, ସର୍ବଦା, ସମ୍ପ୍ରତି, କେବେ, ତେବେ, ଏବେ, ଏଗୁଡ଼ା ସବୁ ଗୋଟେ କ'ଣ କାଳକୁ ବୁଝାଉଛି। ତାପରେ ସମ୍ବୋଧନ ସୂଚକ, ଯଦି, ଯେବେ, ଯଦ୍ୟପି, କାଳେ। ସରି ସରି, ଆକ୍ଚୁଆଲି ଏଇଟା ହେଉଛି ସମ୍ଭାବନା ସୂଚକ, ମାନେ ଯେଉଁ ମାନେ ଯେଉଁ କହନ୍ତିନି ହୋପ୍ରେ ରହିବା। ଏଇଟା ଯଦି, ଯଦି ସେ ଏଠାକୁ ଆସିବେ ତେବେ ମୁଁ ଯିବି, ଯେବେ ସେ ଆସିବେ ତେବେ ମୁଁ ଯିବି। ଏଇଟା ଗୋଟେ କ'ଣ? ଗୋଟେ ହୋପ୍କୁ ବୁଝାଉଛି, ଗୋଟେ ସମ୍ଭାବନାକୁ ବୁଝାଉଛି। ତ ଏଇଟା ସମ୍ଭାବନା ସୂଚକ ଅବ୍ୟୟ ହେବ। ତାପରେ ନିଷେଧାର୍ଥକ ଅବ୍ୟୟ, ଯେଉଁଟାକି ନ, ନା, ନଚେତ୍, ନୋହିଲେ, ଏ ସରି, ନ, ନା, ନଚେତ୍ ହେବ, ନୋହିଲେ ହେବନି। ସାଦୃଶ୍ୟାର୍ଥକ, ଯେଉଁଟାକି ସିମିଲାରିଟି ଦର୍ଶାଉଥିବ, ସିମିଲାରିଟି, ଦୁଇଟା ବାକ୍ୟ ଭିତରେ ସିମିଲାରିଟି କହୁଥିବ, ଯେପରି, ସେପରି, ଯଥା, ପ୍ରାୟ, ଏମନ୍ତ, ପରି, ଏସବୁ। ମୁଁ ତାଙ୍କ ପରି, ସେ ଯେପରି କାମ କରିବ ସେପରି ଫଳ ପାଇବ। ଗୋଟେ କ'ଣ ସାଦୃଶ୍ୟତାକୁ ନେଇ ବୁଝାଉଛି। ବିପ୍ସାର୍ଥକ ମାନେ ଯେଉଁ ବାରମ୍ବାର ଆସିବା, ପୁନଃ ପୁନଃ ଆସିବା, ଯେମିତିକା ବାରମ୍ବାର, ପୁନଃ ପୁନଃ, ଥରକୁ ଥର। ଏସବୁ କ'ଣ ଦେଖୁଛନ୍ତି କେବେ କୌଣସି ଲିଙ୍ଗ ଭିତ୍ତିରେ ପରିବର୍ତ୍ତନ ଘଟୁଛି ନା କାଳ ଭିତ୍ତିରେ ପରିବର୍ତ୍ତନ? ବାରମ୍ବାର ଶବ୍ଦର ବ୍ୟବହାର ଅତୀତ କାଳରେ ଯେମିତିକା ରହୁଛି, ଭବିଷ୍ୟତ କାଳରେ ବି ସେମିତିଆ ରହୁଛି, ବର୍ତ୍ତମାନ କାଳରେ ବି ସେମିତିଆ ରହୁଛି। ତାପରେ ହେଉଛି ବିକଳ୍ପାର୍ଥକ, ମାନେ ଯେଉଁଟାକି ଅଲ୍ଟରନେଟିଭରେ ବ୍ୟବହୃତ ହୁଏ, ଯେଉଁଟା ବା, ଅବା, କିମ୍ବା, ନତୁବା, ନଚେତ୍, ନହିଲେ। ତମେ ଯଦି ନ ଆସିବ ନଚେତ୍ କିଛି ଭଲ ହେବନି, ତମେ ନ ଆସିଲେ କିଛି ଭଲ ହେବନି, ସେ ଆସୁ କିମ୍ବା ଆଉ କିଏ ଆସୁ। ମାନେ କ'ଣ ଅଲ୍ଟରନେଟିଭ୍ ପାଇଁ, ଏ କାମଟା କର ନହେଲେ ଆଉ କ'ଣ କରିବା। ତ ଏଇଟା କ'ଣ ଅଲ୍ଟରନେଟିଭ୍ ପାଇଁ ବ୍ୟବହୃତ ହେଉଛି। ସମ୍ମତି ସୂଚକ, ଯେଉଁଟାକି ମାନେ ଯେଉଁ କହନ୍ତି ପାଇଁ, ଯେଉଁଟାକି ହଁ, ଆଜ୍ଞା, ଏସବୁ କି ଗୋଟେ କହିଲେ କ'ଣ। ତାପରେ କ୍ରମବୋଧକ, ଯେଉଁଥିରେ କି, ତାପରେ କ୍ରମବୋଧକ ଯେଉଁଥିରେ ଯିବ କ୍ରମେ କ୍ରମେ, ଧୀରେ ଧୀରେ। ତାପରେ ନିଶ୍ଚୟବୋଧକ, ଯେଉଁଥିରେ ହେବ ସିନା, ନିଶ୍ଚୟ, ନିତାନ୍ତ, ଅବଶ୍ୟ। ତାପରେ ହେବ ଧ୍ୱନ୍ୟାନୁକାରୀ ଅବ୍ୟୟ, ଯେଉଁଥିରେ କି ଠନ୍ ଠନ୍, ଠକ୍ ଠକ୍, ଭାଁ ଭାଁ, ଠୋ ଠୋ, ଏସବୁ ଯେଉଁ ଶବ୍ଦ ଗୁଡ଼ାକ, ଏଗୁଡ଼ାକ ହେବ ଧ୍ୱନ୍ୟାନୁକାରୀ ଅବ୍ୟୟ। ତାପରେ ହେତୁବୋଧକ, ମାନେ ଯେଉଁଟାକି କାରଣ ବା କିଛି ଇଏକୁ ବୁଝାଉଥିବ, ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ, ଘେନି, ଏସବୁ ହେବ ହେତୁବୋଧକ ଅବ୍ୟୟ। ତାପରେ ହେଉଛି ଭାବବାଚକ ଅବ୍ୟୟ, ଯେଉଁଥିରେ କି ମାନେ ବିଭିନ୍ନ ପ୍ରକାରର ଯେଉଁ ମଣିଷର ଭାବ ଅଛି, ଇମୋସନ୍ସ ଅଛି, ତ ଇମୋସନ୍ସକୁ ଯେଉଁ ଅବ୍ୟୟ ଗୁଡ଼ାକ ଏକ୍ସପ୍ଲେନ୍ କରୁଥିବା ବା ଆଇଡେଣ୍ଟିଫାଏ କରୁଥିବ, ଯେଉଁଟାକି ହେବ ଆ, ଓ, ଛି, ବା, ସାବାସ। କି ଗୋଟେ ଭଲ କାମ କଲେ ସାବାସ, କାହାର ଗୋଟେ ଦୁଃଖ ଦେଖିଲେ ଆମେ ଆହା କହୁ। ତାପରେ କିଛି ଗୋଟେ ମାନେ ଯେଉଁ ସୁନ୍ଦର ଜିନିଷ ଦେଖିଲେ, ଓହ କେତେ ସୁନ୍ଦର ଲାଗୁଛି। ତାପରେ ସମ୍ବୋଧନ ସୂଚକ, ସେଥିରେ ଯିବ ହେ, ଆହେ, ଆରେ, ରେ, ଗୋ, ଲୋ, ଆଗୋ, ବେ, ଏସବୁ ଯେଉଁ କୁହନ୍ତି, ଏଇଟା ହେବ ସମ୍ବୋଧନ ସୂଚକ। ତାପରେ ପ୍ରଶ୍ନ ସୂଚକ ବି ଜାଣିଛନ୍ତି, କି, କ'ଣ, ଏସବୁ। ତାପରେ ପଦବିକାର ଅବ୍ୟୟ, ଯେଉଁଟାକି କ'ଣ? କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେଇ ପଦର ଅର୍ଥକୁ ନୂଆ ରୂପ ଦିଅନ୍ତି, ଯେମିତିକା ପାଠ ଆଉ ଷାଠ। ଏଠି ମୂଳ ପଦଟା ହେଉଛି କ'ଣ? ପାଠ। ଯେଉଁ ପଦଟା ସୃଷ୍ଟି ମାନେ ଯୋଡ଼ି ହେଲା, ସେଇଟା ଷାଠ। ଏଇଟା କ'ଣ ବିକୃତ ଅର୍ଥରେ ଯୋଡ଼ି ହେଇଛି, କିନ୍ତୁ ଏଇଟା ମିଶିଗଲା ପରେ ଏଇଟା ଗୋଟେ ନୂଆ ଅର୍ଥ ହେଉଛି ପାଠ ଷାଠ। ଏଇଟା ଗୋଟେ ପ୍ରଥମ ପଦ, ଏ ସପ ଗପ ହେଉଛି ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। ଏଇଟା ଗୋଟେ ବିକୃତ ଅର୍ଥ, କିନ୍ତୁ ଏଇଟା ମିଶିଗଲା ପରେ ଅଲଗା ଅର୍ଥ ହେଉଛି। ତାପରେ ଆଳଙ୍କାରିକ ଅଛି, ଟି ଆଳଙ୍କାରିକ ଅବ୍ୟୟ ହେବ ଟି ମ ତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା। ତ ଏଇ ଯେଉଁ ତ ମ ଟି ଏଗୁଡ଼ା ସବୁ ହେଉଛି ଆଳଙ୍କାରିକ ଅବ୍ୟୟ। କାର୍ଯ୍ୟସୂଚକ ଅବ୍ୟୟ ସେଥିରେ ହେବ ଯେହେତୁ, ତେଣୁ, ସେତେ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।